Hello friends, welcome to my YouTube channel. ଆଜି ଆମେ କ'ଣ କରିବା, ଗେସ୍ କରନ୍ତୁ। ଚାଲନ୍ତୁ, ଆଜି ଆମେ ସୁନ୍ଦର ରେମେଡ଼ିଟିଏ ତିଆରି କରି ଆମ ଫେସ୍ରେ ଲଗେଇବା ଆଉ ଦେଖିବା କେମିତି ଗ୍ଲୋ କରୁଛି। ତ ଷ୍ଟାର୍ଟ କରିବା। ଏଠି ନେଇନେଇଛି ବେସନ ଚାମଚ, ଟମାଟୋ ରସ ଭଲିକି ଚିପୁଡ଼ି ନେବେ। ଆମେ ନେବା ରୋଜ୍ ୱାଟର୍ ଗୋଟେ ଚାମଚ। ତାପରେ ଆମେ ନେବା ଆଲୋଭେରା ଜେଲ୍ ଗୋଟେ ଚାମଚ। ଘରେ ଥିବା ଆଲୋଭେରା ପତ୍ର ୟୁଜ୍ କରିପାରିବେ, ନହେଲେ ବାହାରୁ ଆଲୋଭେରା ଜେଲ୍ ଆଣିକି ୟୁଜ୍ କରିପାରିବେ। ଘରେ ଆଲୋଭେରା ଜେଲ୍ ସବୁଠୁ ବେଷ୍ଟ। ତାପରେ ଆକୁ ସବୁ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ପୁରା ତାକୁ ଗୋଳେଇ ନେଇଛି। ଏବେ ଆମେ ଆକୁ ଆମ ଫେସ୍ରେ ଲଗେଇବା। ଏବେ ପୁରା ମିକ୍ସ କରିକି ନେଇ ନେବେ, ତାପରେ ଫେସ୍ରେ ଲଗେଇବେ। ଏମିତି ଆମେ ଆକୁ ତଳୁ ଉପର ଆଡ଼କୁ ଲଗେଇବା, ମସାଜ କରି କରି ଲଗେଇବେ। ଦେଖନ୍ତୁ, ମୁଁ କେମିତି ଲଗେଇଛି। ମୁଁ ଯେଭଳି ଭାବରେ ଲଗାଉଛି, ସେମିତି ଲଗେଇବେ। ତାକୁ ଲଗେଇ ସାରିଲା ପରେ 10 ମିନିଟ୍ ରଖିବେ। 10 ମିନିଟ୍ ରଖି ସାରିଲା ପରେ, ଶୁଖିଗଲା ପରେ ଆକୁ ଆମେ ଧୋଇବା। ଶୁଖି ଯାଇଥିଲା, ମୁଁ ତାକୁ ପାଣି ଦେଇକି ଏମିତି ମସାଜ କରିନେମି। ମସାଜ କରିନେଲା ପରେ ଭଲ ଭାବରେ ସବୁଆଡ଼େ ପାଣି ଦେଇକି ମସାଜ କରିନେବେ। ମସାଜ କରିନେଲି ମୁଁ। ମୋ ମୁହଁକୁ ଏବେ ପାଣିରେ ଧୋଇ ନେଇଛି। ନର୍ମାଲ୍ ପାଣିରେ ଧୋଇବେ, ଫେସ୍ ୱାଶ୍ କରିବେ ଥିଲେ। ଧୋଇ ନେଇଛି, ପୋଛି ନେଉଛି। ତାପରେ ଯେକୌଣସି ମଶ୍ଚରାଇଜର୍ ନେଇକି ମୁହଁରେ ଲଗାଇବେ। ନିଭିଆ ମଶ୍ଚରାଇଜର୍ ହେଉ, ନହେଲେ ଲାକ୍ମିର ମଶ୍ଚରାଇଜର୍ ଲଗାଇ ନେବେ। ପୁରା ଫେସ୍ରେ ଲଗାଇକି ପୁରା ଏମିତି ଫେସ୍ରେ ଲଗାଇ ନେବେ। ଦେଖନ୍ତୁ, ମୁଁ ମଶ୍ଚରାଇଜର୍ ଲଗାଇ ସାରିଛି। ଯଦି ଏଇ ରେମେଡ଼ିଟି ଘରେ ତିଆରି କରିକି ଫେସ୍ରେ ଲଗାନ୍ତୁ, କେମିତି ରେଜଲ୍ଟ ଆସିଲା ମୋତେ କମେଣ୍ଟରେ ଜଣାଇବେ। ରହୁଛି, ବାଏ, ଜୟ ଜଗନ୍ନାଥ। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।